ପୂର୍ବ ଭିଡ଼ିଓରେ ଆମେ ସୁଶିଷ୍ୟ ଉପମନ୍ୟୁ ବିଷୟର କିଛି ଦେଖିଥିଲେ। ଆଜି ଆମେ ତାର ବାକି ଅଧା ବିଷୟ ଦେଖିବା। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥଂ ୟାନ୍ ୟାନ୍ ଉପାୟାନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଅଥ ଉପମନ୍ୟୁଃ, ଏଣୁ ଉପମନ୍ୟୁ, ବୃତ୍ତ୍ୟର୍ଥମ୍, ଏଠାରେ ସନ୍ଧି ହେଇଛି କ'ଣ? ବୃତ୍ତି ଯୁକ୍ତକ ଅର୍ଥମ୍, ମାନେ ବୃତ୍ତି ପାଇଁ ବା ନିଜର ପେଟ ପୋଷିବା ପାଇଁ, ଯାନ୍ ଯାନ୍ ଉପାୟନ ମାନେ ଯେଉଁ ଯେଉଁ ଉପାୟ ଗୁଡ଼ିକ, ଅକରୋତ କରିଥିଲା, ଗୁରୁସ୍ତମ୍ ଗୁରୁ, ତମ୍ ସର୍ବେଭ୍ୟଃ ନ୍ୟବାରୟତ୍, ଗୁରୁ ସେଇ ସବୁ ଉପାୟ ତକକୁ ନିବାରଣ କଲେ ବା ତାଙ୍କୁ ବାରଣ କଲେ ଯେ ନାଇଁ, ତୁମେ ଏଇଟା କର ନାହିଁ କି ତୁମେ ସେଇଟା କର ନାହିଁ। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ ଅଭକ୍ଷୟତ୍। ଏବଂ ପ୍ରତିଷିଦ୍ଧ, ଏଇଭଳି ଭାବରେ ସବୁ ଦିଗରୁ ନିବାରିତ ହୋଇ ବା ବାରଣ କରାଯାଇ, ସ କଦାଚିତ୍ ଅରଣ୍ୟେ, ସିଏ କୌଣସି ଗୋଟେ ଦିନ ବା ଅରଣ୍ୟରେ ବୁଲି ବୁଲି, କ୍ଷୁଧାର୍ତ୍ତଃ ଭ୍ରମନ୍, କ୍ଷୁଧାର୍ତ୍ତ ମାନେ କ'ଣ? ଭୋକରେ, ଭ୍ରମନ୍ ବୁଲିଲା ସମୟରେ, ଅର୍କପତ୍ରାଣ ଅଭକ୍ଷୟତ୍, ତ ଅର୍କପତ୍ର ମାନେ ଅରଖ ଗଛର ପତ୍ରକୁ, ଅଭକ୍ଷୟତ୍ ମାନେ ଖାଇ ଦେଇଥିଲା। ଲଙ୍ଗ ଲକାରରେ ହେଇଛି, ଅଭକ୍ଷୟତ୍ ଖାଇ ଦେଇଥିଲା। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତ ସିଏ ଅର୍କପତ୍ରର ଭକ୍ଷଣ ଦ୍ୱାରା ବା ଅର୍କପତ୍ରକୁ ଖାଇ ଦେଇଥିବାରୁ ଦୃଷ୍ଟିହୀନ, ତାର ଦୃଷ୍ଟି ଶକ୍ତି ଚାଲିଗଲା ବା ସେ ଅନ୍ଧ ହୋଇଗଲା। ଆମେମାନେ ସମସ୍ତେ ଜାଣିଛେ, ଅରଖ ଗଛ ହେଉଛି ଏକ ବିଷ ଗଛ ବା ଏକ ବିଷାକ୍ତ ଗଛ। ତେଣୁ ତାର ପତ୍ରକୁ ଖାଇବା ଦ୍ୱାରା, ଭୋକ ବିକଳରେ ସେ ଅରଖ ପତ୍ରକୁ ଖାଇଲା ଏବଂ ଦୃଷ୍ଟିହୀନ ହୋଇଗଲା। ସଞ୍ଜାତଃ ମାନେ ହୋଇଗଲା, ସଂଜାତଃ ମାନେ ହୋଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପଦତ୍। ତେଣୁ ସେ ଯାଉ ଯାଉ, ଗଚ୍ଛନ୍ ମାନେ ଯିବା ସମୟରେ, ଏକସ୍ମିନ୍ କୂପେ କୌଣସି ଗୋଟେ କୂଅରେ, ଅପତତ୍ ପଡ଼ିଗଲା। ଟି ଅପତତ୍ ଲଙ୍ଗ ଲକାର ହେଇଛି, ମାନେ ଅତୀତରେ ପଡ଼ିଯାଇଥିଲା ହେଲା। ତେଣୁ ଯେହେତୁ ଦୃଷ୍ଟିହୀନ ହୋଇଗଲା, ସେ କୌଣସି ଗୋଟେ କୂଅରେ ପଡ଼ିଗଲା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତମ୍ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ତେଣୁ ତସ୍ମିନ୍ ଅନାଗତେ, ସିଏ ଯେହେତୁ ନ ଆସିଲେ, ସୂର୍ଯ୍ୟେ ଚ ଅସ୍ତମ୍ ଗତେ, ଏବଂ ସୂର୍ଯ୍ୟ ଅସ୍ତ ହୋଇଗଲା। ଗୁରୁ ଦେଖିଲେ ସୂର୍ଯ୍ୟ ଅସ୍ତ ହୋଇଗଲାଣି, ତଥାପି ସେ ଆସିନି। ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଅବଦତ୍ ମାନେ କହିଲେ। ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତ କୁପିତଃ ନ ଆଗଚ୍ଛତି। ମୟା ମାନେ ମୋ ଦ୍ୱାରା, ଏଠି ତୃତୀୟ ବିଭକ୍ତି ହେଇଛି। ମୟା ମୋ ଦ୍ୱାରା, ସର୍ବତଃ ସବୁଆଡ଼ୁ, ପ୍ରତିଷିଦ୍ଧଃ ବାରଣ କରାଯାଇ କରାଯିବା ଯୋଗୁଁ, ସ ନିୟତମ କୁପିତଃ ସିଏ ନିଶ୍ଚୟ ଭାବରେ ରାଗିକିରି, ନ ଆଗଚ୍ଛତି, ନାଗଚ୍ଛତି ମାନେ ନ ଆଗଚ୍ଛତି। ମୁଁ ଯେଉଁ ତାକୁ ସବୁଆଡ଼ୁ ବାରଣ କରିଦେଲି, ସେ ବୋଧେ ରାଗିକିରି ଆସିନାହିଁ, ଫେରିନାହିଁ ଆଶ୍ରମକୁ। ସନ୍ଧ୍ୟା ହେଲାଣି, ସୂର୍ଯ୍ୟାସ୍ତ ହେଲାଣି। ତସ୍ମାତ୍ ସୋନ୍ୱିଷ୍ୟତାତ୍ ଇତ୍ୟୁକ୍ତା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟମ୍ ଗତ୍ୱା ତମ୍ ଆହୁତବାନ୍। ତସ୍ମାତ୍ ମାନେ ତାକୁ, ସୋଅନ୍ୱିଷାତ୍ ତାକୁ ଖୋଜିବା ପାଇଁ, ଇତ୍ୟୁକ୍ତ୍ୱା ଗୁରୁ କହିଲେ ଯେ ଚାଲ ଆମେ ସମସ୍ତେ ମିଶି ତାକୁ ଖୋଜିବା। ଶିଷ୍ୟୈଃ ସାର୍ଧମ୍, ସାର୍ଧମ୍ ମାନେ କ'ଣ? ସହିତ। ସାର୍ଧ ଶବ୍ଦର ଅର୍ଥ ହେଲା ସହିତ ହେଲା। ତ ଶିଷ୍ୟଙ୍କ ସହିତ, ଗତ୍ୱା ମାନେ ଯାଇ, ତମ୍ ଆହୁତବାନ୍, ଆହୁତ ମାନେ ଡାକିବା। ତ ଶିଷ୍ୟମାନଙ୍କ ସହିତ ବଣକୁ ଗଲେ, ଅରଣ୍ୟକୁ ଗଲେ ଏବଂ ତାଙ୍କୁ ଡାକିଲେ। ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ତ ସିଏ ଚାରିଆଡ଼େ ଖୋଜିଲେ ଏବଂ ଜୋରେ ଜୋରେ ପାଟିରେ ଡାକିଲେ, ହେ ଉପମନ୍ୟୁ, ତୁମେ କେଉଁଠି ଅଛ? କୁତ୍ରାସି ସନ୍ଧି ହେଇଛି, କୁତ୍ର ଯୁକ୍ତକ ଅସି, ତୁମେ କେଉଁଠାରେ ଅଛ? ଏହିତି ଇଆଡ଼େ ଆସ, ଇଆଡ଼େ ଆସ। ଏହିତି ମାନେ ତୁମେ ଏପଟକୁ ଆସ। ସ ଉପାଧ୍ୟାୟସ ବଚନମ୍ ଶ୍ରୁତ୍ୱା ପ୍ରତ୍ୟୁବାଚ। ସିଏ ନିଜ ଗୁରୁଙ୍କର ବଚନ ଶୁଣିକିରି ପ୍ରତ୍ୟୁବାଚ ଉତ୍ତର ଦେଲେ। ଅସ୍ମିନ୍ କୂପେ ପତିତୋହମ୍, ମୁଁ କ'ଣ? ଅସ୍ମିନ୍ କୂପେ ମୁଁ ଏଇ କୂପରେ ବା କୂଅରେ, ପତିତୋ ପଡ଼ିଯାଇଅଛି। ସନ୍ଧି ହେଇଛି ପତିତୋ ଅହମ୍, ପତିତ ଯୁକ୍ତକ ଅହମ୍, ଅହମ୍ ମାନେ ହେଲା ମୁଁ। ତ ମୁଁ ପଡ଼ିଯାଇଛି କୋଉଠି ନା ଏଇ କୂପରେ। ଉପାଧ୍ୟାୟ ସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ବା ଗୁରୁ ତାଙ୍କୁ ପଚାରିଲେ, କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି, ତୁମେ କେମିତି ଏଇ କୂଅରେ ପଡ଼ିଗଲ? ତ ସେ ଉତ୍ତର ଦେଲେ, କୂଅ ଭିତରୁ ଥାଇ ଉତ୍ତର ଦେଲେ, ଅର୍କ ପତ୍ରାଣି ଭକ୍ଷୟିତ୍ୱା, ଅରଖ ଗଛ ଅରଖ ପତ୍ର ଖାଇ ଦେଇଥିବାରୁ। ପତ୍ରାଣି ମାନେ ପତ୍ର ଗୁଡ଼ିକ, ବହୁ ବଚନ ହେଇଛି। ପତ୍ରମ୍ ପତ୍ରେ ପତ୍ରାଣି, ଫଳ ଶବ୍ଦ ଭଳିଆ, ଫଲମ୍ ଫଲେ ଫଲାନି। ନୟନାଭ୍ୟାମ୍ ଅନ୍ଧ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋ ଅହମ୍। ସେ କହିଲେ, ମୁଁ ଅରଖପତ୍ର ଖାଇ ଦେଇଥିବାରୁ ଅନ୍ଧ ହେଇଗଲି, ମୋ ଆଖିକୁ ଆଉ ଦେଖାଗଲାନି। ଭ୍ରମନ୍ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋ ଅହମ୍, ମୁଁ କ'ଣ କଲି? ଏଇ କୂଅରେ ପଡ଼ିଗଲି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଉପାଧ୍ୟାୟ ବା ଆଚାର୍ଯ୍ୟ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ। ତ ବତ୍ସ, ହେ ଶିଷ୍ୟ, ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତ ଅଶ୍ୱିନୀ କୁମାର ହେଲେ ଦେବତାମାନଙ୍କର, ଯେଉଁ ଦେବତାମାନଙ୍କର ସିଏ ହେଲେ ବୈଦ୍ୟ, ମାନେ ଯେମିତି ଆମମାନଙ୍କର ଡାକ୍ତର ଅଛନ୍ତି, ତ ସେଇ ସମୟରେ ଦେବତାମାନଙ୍କର ବୈଦ୍ୟ ଥିଲେ ଅଶ୍ୱିନୀ କୁମାର। ଆଉ ସେ ଦୁଇ ଜଣ ଭାଇ ଥିଲେ, ଦୁଇ ଭାଇ ଥିଲେ, ତେଣୁ ଏଠି ଦୁଇ ବଚନ ହେଇଛି, କୁମାରୌ। ଆମେ ଯେମିତି ବାଳକ ଶବ୍ଦ ପଢ଼ୁଛେ, ବାଳକଃ, ବାଲକୌ, ବାଲକାଃ, ଦୁଇ ବଚନରେ ବାଲକୌ ହେଉଛି, ସେମିତି କୁମାରଃ, କୁମାରୌ, କୁମାରାଃ। ଏଠି ଦୁଇ ଜଣ ଅଶ୍ୱିନୀ କୁମାର, ତେଣୁ କୁମାରୌ। ପ୍ରାର୍ଥୟସ୍ୱ, ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ତ ସେଇ ଦୁଇ ଜଣ ଯାକ କ'ଣ? ଦେବତାମାନଙ୍କର ବୈଦ୍ୟ। ସେ କ'ଣ କରିବେ ନା ତୁମକୁ ଚକ୍ଷୁଷ୍ମନ୍ତ, ତୁମକୁ ସେ ଚକ୍ଷୁ ପ୍ରଦାନ କରିବେ। ଗୁରୁଣା ଏବଂ ମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ତ ଗୁରୁଙ୍କ ଠାରୁ ଏଇଭଳି ଭାବରେ କଥା ଶୁଣି ସେ କ'ଣ କଲେ? ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ, ତାଙ୍କୁ ମନେ ମନେ ସେ ସ୍ମରଣ କଲେ ବା ପ୍ରାର୍ଥନା କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ। ତାଙ୍କ ବଚନରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁଇ ଜଣ ଯାକ ତତ୍ର ଉପସ୍ଥାୟ, ସେଠାରେ ଉପସ୍ଥିତ ହେଲେ ଏବଂ ଉପମନ୍ୟୁ ପ୍ରାହତୁ, ଉପମନ୍ୟୁକୁ କହିଲେ। ପ୍ରାହତୁ ମାନେ କହିଲେ। ବତ୍ସ ଇମମ୍ ପୂପମ୍ ଭକ୍ଷୟ। ସେ କହିଲେ, ବତ୍ସ, ହେ ଉପମନ୍ୟୁ, ଇମମ୍, ଇମମ ପୂପମ୍, ଏଠି ସନ୍ଧି ହେଇଛି। ଇମମ୍ ମାନେ ଏଇ, ପୂପ, ପୂପ ଶବ୍ଦର ଅର୍ଥ ହେଲା ପିଠା। ତ ପୁରାତନ ଯୁଗରେ ପୁଳି ଭଳିଆ ଏକ ପିଠା ଖିଆ ଯାଉଥିଲା, ହେଲା, ପୁଳି ତାକୁ କୁହାଯାଏ। ତ ପିଠା ଭଳିଆ ସିଏ, ତାକୁ ସେ ଦେଲେ, କହିଲେ ଏଇଟାକୁ ଭକ୍ଷୟ, ଏଇଟାକୁ ଖାଇଦିଅ, ତୁମ ଆଖି ଭଲ ହେଇଯିବ। ଉପମନ୍ୟୁଃ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ପୂପମ୍ ନ ଭକ୍ଷୟିଷ୍ୟାମି। ସେ କହିଲେ, ଗୁରୁଙ୍କୁ ନ ଦେଇକିରି ଇମମ୍ ପୂପମ୍ ନ ଭକ୍ଷୟିଷ୍ୟାମି, ମୁଁ ଏଇ ପିଠାଟି ଖାଇପାରିବି ନାହିଁ। ଅଥ ଅଶ୍ୱିନୀ କୁମାରୌ ଆହତୁ, ଏହା ଶୁଣି ଅଶ୍ୱିନୀ କୁମାର ଦୁଇ ଜଣ ଯାକ କହିଲେ, ବତ୍ସ ଆବାମ୍ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ସେ କହିଲେ ଆବାମ୍, ଯେହେତୁ ଅଶ୍ୱିନୀ କୁମାର ଦୁଇ ଜଣ ଅଛନ୍ତି, ଦୁଇ ବଚନ ହେଇଛି, ତେଣୁ ଏଠି ଆବାମ୍ ବି ଦୁଇ ବଚନ ହେଇଛି। କ'ଣ ହବ? ଅହମ୍ ଆବାମ୍ ବୟମ୍, ହେଲା, ଅହମ୍ ଆବାମ୍ ବୟମ୍, ମୁଁ, ଆମେ ଦୁଇ ଜଣ, ଆମେ ଦୁହେଁ, ହେଲା। ତ ଦୁଇ ବଚନ ହେଇଛି ଆବାମ୍। ତ ଅଶ୍ୱିନୀ କୁମାର କହିଲେ ଯେ ଆମେ ଦୁଇ ଜଣ ତୁମର ଗୁରୁ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଲୁ ବା ଅତ୍ୟନ୍ତ ଖୁସି ହେଇଗଲୁ। ଚକ୍ଷୁଷ୍ମାନ ଭବ, ସେ ତାଙ୍କୁ ଚକ୍ଷୁଷ୍ମାନ ଭବ ବୋଲି କହିଲେ ଯେ ତୁମର ଚକ୍ଷୁ ଫେରି ଆସୁ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ସେ କହିଲେ ତୁମର ଅତ୍ୟନ୍ତ ମଙ୍ଗଳ ହେବ ଏବଂ ତୁମେ ଯଶସ୍ୱୀ ହେବ। ମାନେ କ'ଣ? ସମ୍ପୂର୍ଣ୍ଣ ବିଶ୍ୱରେ ତୁମେ ଯଶ ଅର୍ଜନ କରିବ, ଖ୍ୟାତି ଅର୍ଜନ କରିବ, ଚିରକାଳ ପର୍ଯ୍ୟନ୍ତ ଲୋକମାନେ ତୁମକୁ ମନେ ରଖିବେ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରଣମତ୍ ସର୍ବମ୍ ଅବଦତ୍ ଚ। ତତଃ ଉପମନ୍ୟୁଃ, ତାପରେ ଉପମନ୍ୟୁ କ'ଣ କଲେ? ଲବ୍ଧ ଚକ୍ଷୁଃ, ଚକ୍ଷୁ ପାଇଲେ ଏବଂ ଉପାଧ୍ୟାୟಂ ନିକଷା, ଉପାଧ୍ୟାୟ ବା ଶିକ୍ଷକଙ୍କର ନିକଟକୁ ଯାଇ ପ୍ରଣମତ୍, ପ୍ରଣାମ କରି ସବୁ କଥା କହିଲେ ଶିକ୍ଷକଙ୍କୁ। ସେ କୂଅ ଭିତରେ ଯାହା ଯାହା ଘଟଣା ଘଟିଥିଲା ସବୁ କଥା ଶିକ୍ଷକଙ୍କ ଆଗରେ ଯାଇ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍। ତ ଉପାଧ୍ୟାୟ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତିମାନ, ଅତ୍ୟନ୍ତ ଖୁସି ହେଇକିରି ଅବଦତ୍, ଲଙ୍ଗ ଲକାର ହେଇଛି, ମାନେ ଅତୀତରେ କହିଥିଲେ, ହେଲା। ତେଣୁ କହିଲେ, କ'ଣ କହିଥିଲେ ନା, ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଶ୍ରେୟଃ ଭବିଷ୍ୟତି। ବତ୍ସ ବା ହେ ଛାତ୍ର, ଅଶ୍ୱିନୀ କୁମାର ଯେଉଁଭଳି ଭାବରେ କହିଛନ୍ତି ସେଇଟା ନିଶ୍ଚୟ ହେବ। ତୁମେ ସର୍ବେ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ ତେ ପ୍ରତିଭାସ୍ୟନ୍ତି। ତ ସେମାନଙ୍କୁ ସବୁ ଧର୍ମ ବିଦ୍ୟା, ସବୁ ଧର୍ମଶାସ୍ତ୍ର, ସବୁ ବେଦ ସବୁ ଆସେ, ତୁମେ ମଧ୍ୟ ସେଇଭଳି ଭାବରେ ଯଶସ୍ୱୀ ହେବ। ତ୍ୱମ୍ ଏବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ କ'ଣ ହେବ? ସର୍ବଶାସ୍ତ୍ରଜ୍ଞ। ତୁମେ ସବୁ ଶାସ୍ତ୍ର, ସମସ୍ତ ଶାସ୍ତ୍ରକୁ ତୁମେ ଜାଣିବ। ସବୁ ଶାସ୍ତ୍ରଜ୍ଞ ମାନେ ଜ୍ଞ ଶବ୍ଦର ଅର୍ଥ ଜ୍ଞା ଧାତୁ, ଜ୍ଞା ମାନେ ଜାଣିବା, ତେଣୁ ତୁମେ ସବୁ ଶାସ୍ତ୍ରକୁ ଜାଣିପାରିବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ତ ଉପାଧ୍ୟାୟ ବା ଆଚାର୍ଯ୍ୟଙ୍କର ବଚନ ଶୁଣି ଉପମନ୍ୟୁ ତଥୈବ, ସନ୍ଧି ହେଇଛି, ତଥା ଯୁକ୍ତକ ଇବ, ତଥୈବ, ହେଲା ତ, ଉପମନ୍ୟୁ ସେଇଭଳି ହେଇଗଲେ। ଅଭବତ, ସମସ୍ତ ଶାସ୍ତ୍ରରେ, ସମସ୍ତ ବେଦରେ ସେ ପାରଙ୍ଗମ ହେଇଗଲେ। ଅତଃ ସାଧୁକ୍ତମ୍ ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଏଣୁ କୁହାଯାଇଛି ଯେ ଗୁରୁ ଭକ୍ତିରେ ବା ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହେବ, କେଉଁ କାର୍ଯ୍ୟ ବା ନ ହେବ? ଏହା ଅର୍ଥ ଗୁରୁ ଭକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇପାରିବ। ତେଣୁ ଉପମନ୍ୟୁ କ'ଣ ଗୁରୁଙ୍କୁ ଅତ୍ୟନ୍ତ ଭକ୍ତି କରିବାରୁ, ଗୁରୁଙ୍କ ବଚନ ମାନିବାରୁ ସେ କ'ଣ ହେଲେ ନା ସର୍ବଶାସ୍ତ୍ରରେ ପାରଙ୍ଗମ ହେଇପାରିଲେ। ତାଙ୍କୁ ଆଜି ମଧ୍ୟ ସେ ଅମର ହୋଇକିରି ରହିଛନ୍ତି। ସେ ଜଣେ ବିରାଟ ବଡ଼ ଋଷି ହେଇପାରିଲେ। ସେ ଶିବ ପୁରାଣରେ ମଧ୍ୟ ଉପମନ୍ୟୁଙ୍କ ବିଷୟରେ ଲିଖିତ ଅଛି। ମହାଭାରତରେ ମଧ୍ୟ ଉପମନ୍ୟୁଙ୍କ ବିଷୟରେ ଲିଖିତ ଅଛି। ଉପମନ୍ୟୁ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ତେଣୁ ସେ ସବୁ ଶାସ୍ତ୍ର, ସବୁ ବେଦ, ସବୁ ପୁରାଣ, ସବୁଥିରେ ସେ ପାରଙ୍ଗମତା ହାସିଲ କରିଥିଲେ ବା ଲାଭ କରିଥିଲେ। ଏଣୁ କୁହାଯାଏ ଯେ ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଗୁରୁ ଭକ୍ତି କରିବା ହେତୁ ଅଶ୍ୱିନୀ କୁମାର ସେମାନଙ୍କୁ ଆଶୀର୍ବାଦ, ଅଶ୍ୱିନୀ କୁମାର ଦୁଇ ଜଣ ଯାକ ଉପମନ୍ୟୁଙ୍କୁ ଆଶୀର୍ବାଦ ଦେଲେ। ଏଣୁ ଉପମନ୍ୟୁ ଆଜି ପାଇଁ ମଧ୍ୟ, ଆଜି ଯାକେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱରେ ଖ୍ୟାତି ଲାଭ କରିଛନ୍ତି। ବୁଝିପାଇଲ? ତେଣୁ ଗୁରୁଙ୍କୁ ସର୍ବଦା ଭକ୍ତି କରିବା ଉଚିତ। ପିଲେମାନେ, ଯଦି ବିଷୟଟି ବୁଝିପାଇଲ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।